ଆଜି ଆମ ଗେଲୁନ କ'ଣ ପାଇଁ ରାଗିଲା ଚାଲ ଦେଖିବା। ଏଇଟା ମୋର ଫାଷ୍ଟ ବ୍ଲଗ୍ ଯେଉଁଟା ମୁଁ ସମସ୍ତେ କହିବା ପରେ ଯାଇକି ମୁଁ ସମସ୍ତେ କହିଲେ କି ୟୁଟ୍ୟୁବ୍ ଖୋଲ, ତ ମୁଁ ସେଥିପାଇଁ ୟୁଟ୍ୟୁବ୍ ଖୋଲିଛି। ଏଇଟା ମୋର ଫାଷ୍ଟ ଭିଡ଼ିଓ, ଆଶା କରୁଛି ମୋତେ ସମସ୍ତେ ସପୋର୍ଟ କରିବେ, ସାହାଯ୍ୟ କରିବେ, ସମସ୍ତେ ସେୟାର କରନ୍ତୁ ମୋ କୁନି ସିଷ୍ଟର ପାଇଁ କେତେ ରାଗୁଛି, କେତେ ଛୋଟ ଛୋଟ ଦୁଷ୍ଟ ଆମେ କରୁଛି। ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଦେଖନ୍ତୁ ଆମ ଝିଅ ଗେଲୁନି କେତେ ରାଗୁଛି, ରାଗରେ ସେ କିଛି ବି କରିଦ। ଗୀତ ପାଇଁ ସେ ମାଡ଼ ଖାଇଛି, ଗାଉ ଗାଉ ବହୁତ ଦୁଷ୍ଟାମି କରୁଛି, ବହୁତ ମାଡ଼ ଖାଇଲା ଗୀତ ପାଇଁ ସେ। ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ହସ ବି ଲାଗିବ, କମେଡ଼ି ରହିଛି।